ଯାଉ ଶାନ୍ତି କାନ୍ଦନି। ମୁଁ ତମ କଥା ବୁଝିପାରୁଛି। କେତେ ଦିନ ଖାଇବା ଆଉ ଶାଗ ତରକାରୀ? ଆଇଁଷ ବିନା ଆମ ଗଲୁ ଗଲାଣି ମରି। କାନ୍ଦନି ଶାନ୍ତି। ସରିନି, ମୋ କଥା ଏଯାଏଁ ସରିନି। ପରଦିନ ସନ୍ଧ୍ୟା ବେଳେ ଆସିଲା ବେଳେ ଫକୀରା ଫାଷ୍ଟଫୁଡ ପାଖରୁ ଗୋଟେ ଚିଲି ଚିକେନ 2ଟା ଚିକେନ ରୋଲ ଖାଇଦେଇଛି। ଆଉ କଣଟା ବାଳ ବଞ୍ଚିଲା? ମତେ ଶାଗ ପଖାଳ ଆଡ ଦେଇକି ତମେ ସେଠି କଲର ବାଡ ଚିଲି ଚିକେନ ଉଡଉଛ। ଆରେ ଘରେ ଆଇଁଷ ପଶୁନି ବୋଲି ମୋ ମାଛ ଚିକେନ ଦୋକାନ ଦେଖିଲେ ନାକରେ ଗାମୁଛା ଦିଆହଉଛି। ହେଲେ ତମ ମାନେ ଛାଡ, ମୁଁ ଏବେ ଯାଉଛି ଆଇଁଷ ବ୍ୟବସ୍ଥା କରୁଛି। ତମେ ଟେନସନ ନିଅନି ସାଥୀ, ମୁଁ ଶୁଣିବାକୁ ପାଇଛି ଚିକେନ ରେଟ୍ ବହୁତ କମି ଯାଇଛି। ତାହେଲେ ତମେ ଗୋଟେ କାମ କର, ଗୋଟା କୁକୁଡା ପଳେଇ ନେଇ ଆସ। ଯେତେବେଳେ ଇଚ୍ଛା ହବ ଗୋଟା ଗୋଟା ଖାଇବା। ଯାହା ଆଉ ଡେରି କରନି, ମୁଁ ଆଉ ସହିପାରୁନି।